ଆଠ ସତର ସାଜ ସଜା କରିବା। ସୁନିତାର ଜନ୍ମଦିନ, ସାଙ୍ଗସାଥି ସମସ୍ତେ ମିଶି ଭୋଜି ଖାଇଲେ। ସମସ୍ତେ ଗପସପ ଓ ମଜା କରୁଥାନ୍ତି। ଘରକୁ ଫେରିଯିବାକୁ ମୁନା ରିନା ପପାକୁ ମନେ ମନେ ଖୋଜୁଥାଏ। ଠିକ ଏତିକି ବେଳେ ରିନା ଅପାର ଚେହେରା ଦେଖି ରିନା ଅପା କହି ପଛରୁ ଜାବୁଡ଼ି ଧରିଲା। ମୁନା କହିଲା, ଅପା ଚାଲ ଘରକୁ ଯିବା। ନିତା ଉଲି ପଡ଼ି ମୁନାକୁ ଚାହିଁ କହିଲା, କ'ଣ କିରେ ମୁନା, ମୁଁ ରିନା ଅପା ନୁହେଁ। ନିତାକୁ ଦେଖି ମୁନା ଭେ କରି କାନ୍ଦି ଉଠିଲା। ରିନା ଅପା କାହିଁ? ମୁନାର କାନ୍ଦ ଶୁଣି ରିନା ଦୌଡ଼ି ଆସିଲା। ମୁନା ନିତାକୁ ଛାଡ଼ି ରିନାକୁ ଜାବୁଡ଼ି ଧରିଲା। ମୁନା କହିଲା, ଦେଖ ଅପା ତୋ ମୁଣ୍ଡ ବେଣି, ନିତା ଦିଦି ମୁଣ୍ଡ ବେଣି, ତୋ ଫ୍ରକ ନିତା ଦିଦି ଫ୍ରକ ଏକାଭଳି, ତୋ ଫ୍ରକରେ ମାଡ଼ି ଓହଳିଛି, ନିତା ଦିଦି ଫ୍ରକରେ ବି ମାଡ଼ି ଓହଳିଛି, ତୋ ଫ୍ରକର ଧାଡ଼ିରେ ଚାରିକଣିଆ ଚିତ୍ର ଅଛି, ନିତା ଦିଦି ଫ୍ରକରେ ସେମିତି ଚିତ୍ର ଅଛି, ତୋ ଫ୍ରକରେ ହଂସ ଚିତ୍ର ଅଛି, ନିତା ଦିଦିର ତ ଅଛି, ତୋ ଫ୍ରକର ଅଣ୍ଟାରେ ଚୁମୁକି ଲାଗିଛି, ନିତା ଦିଦିର ବି ଲାଗିଛି, ମୁଁ ନିତା ଦିଦିକୁ ତୁ ଭାବି ପଛରୁ ଧରି ପକାଇଲି, କିନ୍ତୁ ଦେଖିଲା ବେଳକୁ ସେ ତୁ ନୁହେଁ। ରିନା କହିଲା, ସାବାସ ତୁ ବଢ଼ିଆ ଦେଖି ପାରୁଛୁ। ଦେଖି କହିଲୁ, ମୋ ଫ୍ରକରେ ଥିବା କେଉଁ ଚିତ୍ର ଗୁଡ଼ିକ? ସାନୁ ସାର୍ଟରେ ଅଛି। ଉତ୍ତର, ମୋ ଫ୍ରକରେ ଥିବା ଚାରିକଣିଆ ଚିତ୍ର ଗୁଡ଼ିକ ସାନୁ ସାର୍ଟରେ ଅଛି। ମୋ ଫ୍ରକର କେଉଁ ଚିତ୍ର ଗୁଡ଼ିକ ଦୀପୁ ସାର୍ଟରେ ଥିବା ଚିତ୍ର ସହ ସମାନ? ମୋ ଫ୍ରକରେ ଥିବା ଚାରିକଣିଆ ମଧ୍ୟରେ ଗୋଲ ଚିତ୍ର ଗୁଡ଼ିକ ଦୀପୁ ସାର୍ଟରେ ଅଛି। ମୋ ଫ୍ରକର କେଉଁ ଚିତ୍ର ଗୁଡ଼ିକ ସାନିଆ ଫ୍ରକରେ ଥିବା ଚିତ୍ର ସହ ସମାନ? ମୋ ଫ୍ରକର ହଂସ ଚିତ୍ର ଗୁଡ଼ିକ ସାନିଆ ଫ୍ରକରେ ଥିବା ହଂସ ଚିତ୍ର ସହ ସମାନ? ସମାନ ଚିତ୍ରରେ ଏକ ପ୍ରକାର ରଙ୍ଗ ଦିଅ। ଏଇ ଚିତ୍ର ଏଇଠି ରଙ୍ଗ ଦିଆଯାଇଛି, ସେହିପରି ଏଇ ଚିତ୍ରର ଏଇ ଉତ୍ତରରେ ଆମେ ଏଇଭଳି ରଙ୍ଗ ଦେଇଛୁ, ଏଇ ଚିତ୍ରର ଏଇଠି ଆମେ ରଙ୍ଗ ଦେଇଛୁ, ସେହିପରି ଏଇ ଚିତ୍ରର ଏଇଠି, ଏଇ ଚିତ୍ରର ଏଇଠି ରଙ୍ଗ ଦିଆଯାଇଛି, ଏଇ ଚିତ୍ରର ସମାନ ଚିତ୍ର ଏଇଠି ରଙ୍ଗ ଦିଆଯାଇଛି, ଏଇ ଚିତ୍ରର ଏଇଠି ରଙ୍ଗ ଦିଆଯାଇଛି, ଏଇ ଚିତ୍ରର ଏଇଠି ରଙ୍ଗ ଦିଆହୋଇଛି, ଏଇ ଚିତ୍ରରେ ସମାନ ଚିତ୍ରରେ ଏଠି ଏକ ପ୍ରକାର ରଙ୍ଗ ଦିଆଯାଇଛି, ସେହିପରି ଏଇ ଚିତ୍ରରେ ଏଇଠି ସମାନ ପ୍ରକାର ରଙ୍ଗ ଦିଆଯାଇଛି, ଏଇଠି ମଧ୍ୟ ସମାନ ପ୍ରକାର ଚିତ୍ରରେ ଏଇଠି ରଙ୍ଗ ଦିଆଯାଇଛି, ଏଇ ଚିତ୍ରରେ ମଧ୍ୟ ସମାନ ପ୍ରକାର ଏଇଠି ରଙ୍ଗ ଦିଆଯାଇଛି ସମାନ ପ୍ରକାର ଚିତ୍ରରେ।